आपण मानक पुणि थे स्वागत करुँ। आज आम सूचना अधिकार आईन उपर आलोचना कर आगर ए विषय आम अनेक वीडियो कर सारी सूचना अधिकार आईन कौन ताको केमी आवेदन करेंगे फास्ट अपिल केमी करेंगे सेकेंड अपिल केमी करेंगे ए विषय में डिटेल्स अनेक गुड़े वीडियो कर सारी एवं रिलेटेड वन टू वन डिस्कशन अर्थात आपण मान सहित कथबार्ता चालू रही आग को चालू रही अनेक बंधु मानक ए विषय अनेक मतामत आसूसी अनेक सन्देह रोचे जदि आप मोर प्रत्येक वीडियो टी देखिए आपण मनरे जिते संशय अच्छी मुझे भावुची से सबूर समाधान हो गोटे कथा कही रखुची आपण मैंने संपूर्ण वीडियो देखुना आ मतामत देपर प्रत्येक प्रश्नर उत्तर मोर सब वीडियो अच्छी आज आम से संशय आंदेह को दूरीभूत करने कि नुआ टपिक बा किसी पुराणा टपिक आम आउ थे आलोकपात करवा जमी आप जानते सूचना अधिकार आईन 2005 मसीहा अक्टूबर 12 तारीख में सर्वभारत स्तर में अनुमोदित होता आईन में परिणत होता यार तीनोटी मुख्य उद्देश्य था। प्रथम उद्देश्य हूँ सरकार तथा अन्य समस्त कर्तृपक्ष जो मैंने सरकारी कर्मचारी रे कार्यकलाप कार्यालय को सूचना मध्यम लुचा छापा न रखी स्वच्छ रखा अर्थात जेकोसी सरकारी अफिस जो कागजपत अच्छी सरकारी कर्मचारी जहाँ सरकारी स्तर में करूँ से सब तथ्य को लुचा छापा रखा जाए ताक सूचना अधिकार मध्यम सार्वजनिक जी चाहिए सी देखिपर सूचना मांग पार द्वितीय कथा जदि जड़े सरकारी कर्मचारी काम अवहेला कले किसी भूल निष्पत्ति ने कि दुर्नीति संश्लिष्ट हेले तेब एपं से निजे दायी रही तृतीय कथा है समाज तथा देशर दुर्नीति को दूर करने आईन की प्रणयन करे तीनोटी मुख्यतः तीनोटी टॉपिक उपर एथे ध्यान दि जाए प्रथम है सरकार तथा सरकार कर्मकर्ता जेकोसी निष्पत्ति फैसला तथ्य को लुचा छपा न रखी सूचना मध्यम सार्वजनिक करवा द्वितीय है जदि कौन सरकारी कर्मचारी बा कर्मकर्ता भूल निष्पत्ति ने कि दुर्नीति कले लुचा छपा रखिले से निजे दायी रहा तृतीय है यही सूचना अधिकार आईन मध्यम समाज तथा देशर दुर्नीतिमुक्त करवा एवं कथ उठू सूचना किए माग जेकोसी भारत नागरिक माने जहाँ बयस 18 वर्ष रु अधिक हो सारी से सूचना माग पार एथेर मु भाव आपण कौन डाउट रहा तेज सूचना क्या मगाजी जेकोसी सरकारी ऑफिस जोटी लोक मान टैक्स पैसा लगे से ऑफिस रु सूचना मगा जा सीधा सड़क किंबा जेकोसी संस्था सरकारी अनुदान लगे जेकोसी संस्था हो पाए जो सरकारी अनुदान लगी सरकारी पैसा लगी जगह आम सूचना माग पार अंत अर्थर कह पंचायत ऑफिस पाखर पार्लियामेंट जाए राष्ट्रपति भवन जाए म्युनिसिपैलिटी ऑफिस जेकोसी ऑफिस रु आप सूचना माग पार या बाद दे जेकोसी संस्था सरकारी अर्थ लगी अर्थात कौन सी कॉर्पोरेट हो पाए एनजीओ हो पाए जो भी सरकारी पैसा लगी आप सीधा सड़क से सूचना न मागि पारे जो डिपार्टमेंट से पैसा लगे जो डिपार्टमेंटर अर्थ विनियोग सीधा सड़क से डिपार्टमेंट को आप रिलेटेड सूचना मागि पारे आम है से संस्थार सूचना आपण को उपलब्ध कराइ कारण से सरकारी पैसा लगे आईन कौच सरकारी अनुष्ठान सरकारी संस्था जोटा सीधा सड़क जो सीधा सड़क सरकारी पैसा लगे से सूचना मागि पारे कि जेउठी सरकारी पैसा लगी संस्था से सरकारी संस्था नुह कि सरकारी अनुदान लगी आपण से जगह सूचना पाई एवं प्रश्न उठू ते सूचना किपर मगाज दे प्रथम कथा हूँ सूचना मागियापी आपन गोटे निर्दिष्ट फर्म अच्छी सूचना अधिकार फर्म आपड़ से ही फर्म्रे आप सूचना मागि पारे सूचना अधिकार फर्म सूचना कौ प्रकार सूचना आप जे जेकोसी सूचना
ତଥ୍ୟ ଆକାରର ଅଛି, ପ୍ରିଣ୍ଟ ଆକାରର ଅଛି, ଆପଣ ସେ ପ୍ରକାର ସୂଚନା ପାଇପାରିବେ। ଯେକୌଣସି ଡକ୍ୟୁମେଣ୍ଟ, ରିପୋର୍ଟ, ଯାହା ଅଛି ବିଲ୍ ଭାଉଚର୍, ଆପଣ ସେସବୁ ସୂଚନା ମାଗିପାରିବେ। ଯଦି କୌଣସି ସୂଚନା ଡିଜିଟାଲ ଫର୍ମରେ ଅଛି ତାକୁ ଆପଣ ମାଗିପାରିବେ। ସିଡିଆଫ୍ ଫ୍ଲପିରେ ଅଛି, ହାର୍ଡ଼ ଡିସ୍କରେ ଅଛି, ଆପଣ ସେ ପ୍ରକାର ସୂଚନା ମଧ୍ୟ ମାଗିପାରିବେ। କୌଣସି ଯାହାର ଗୋଟେ କାମ ହେଉଛି, ସରକାରୀ ପଇସା ଲାଗିଛି, ସେ ବିଲ୍ଡିଂ ହେଉ, ରୋଡ଼ ହେଉ, ରାସ୍ତା ହେଉ ବା ପୋଖରୀ କାମ ହେଉ, ଯେଉଁ ଜାଗାରେ ଆପଣଙ୍କର କାମ ଚାଲିଛି, ଆପଣ ଭାବୁଛନ୍ତି ନିମ୍ନମାନର କାମ ହେଉଛି, ଆପଣ ସେ ଜାଗାରୁ ସିଧାସଳଖ ସାମ୍ପଲ୍ ମାଗିପାରିବେ। ଧରନ୍ତୁ କୌଣସି ରାସ୍ତାରେ କାମ ହେଉଛି, ଆପଣ ଭାବୁଛନ୍ତି ଯେ କୌଣସି ରାସ୍ତା କାମ ହେଉଛି ସେ ଜାଗାରେ ନିମ୍ନମାନର କାମ ହେଉଛି, ଆପଣ ସିଧାସଳଖ ଆର୍ଟିଆଇ ମାଧ୍ୟମରେ ସେ ରାସ୍ତାର ସାମ୍ପଲ୍ ମାଗିପାରିବେ। ଆପଣ ଯେଉଁ ଜାଗାରେ ଚିହ୍ନ ଦେବେ ଆପଣଙ୍କୁ ସେଇ ଜାଗାରୁ ସେମାନେ ଖୋଳିକି ତା'ର ସାମ୍ପଲ୍ ଦେବେ, ଆପଣ ତାକୁ ଟେଷ୍ଟ ପାଇଁ ପଠାଇବେ। କଣ୍ଡିସନ୍ ହେଉଛି ସେଇ ଯେଉଁ ଖୋଳାଯିବ, ଢଳେଇ ଖୋଳାଯିବ ବା ରାସ୍ତା ଖୋଳାଯିବ, ସେ ଖୋଳେଇବା ପାଇଁ ଯେତିକି ପଇସା ଖର୍ଚ୍ଚ ହେବ ତାକୁ ଆପଣ ବହନ କରିବେ, ଆଉ ତାକୁ ପୁଣି ପୂରଣ କରିବା ପାଇଁ ଯେତେ ପଇସା ଖର୍ଚ୍ଚ ହେବ ତାକୁ ଆପଣ ବହନ କରିବେ, ଆପଣ ସାମ୍ପଲ୍ ମାଗିପାରିବେ। କୌଣସି ଅଫିସରେ ଯେଉଁ କାମ ହେଉଛି ତା'ର ଏଷ୍ଟିମେଟ୍ କପି, ପ୍ରୋଜେକ୍ଟ ରିପୋର୍ଟ, ଯାହା ଅଛି ଆପଣ ତାକୁ ମାଗିପାରିବେ। ଦେଖନ୍ତୁ ଆପଣ ଯଦି ସୂଚନା ମାଗୁଛନ୍ତି, କୌଣସି ସିଧାସଳଖ ତଥ୍ୟ ନ ମାଗି, ଡାଟା ନ ମାଗି, ଯଦି ଆପଣ ପ୍ରୋଜେକ୍ଟ ରିପୋର୍ଟ ବା ଆପଣ ଏଷ୍ଟିମେଟ୍ କପି ବା ବଜେଟ୍ ମାଗିଲେ ସେ ଆପଣ ଦେଇଦେଇପାରିବେ। ଦେଖନ୍ତୁ ପଞ୍ଚାୟତ ଅଫିସରେ ଯେଉଁ କାମ ହେଉଛି, ବ୍ଲକରେ ଯେଉଁ କାମ ହେଉଛି, ଡିଆର୍ଡି ଅଫିସରେ ଯେଉଁ କାମ ହେଉଛି, ସେସବୁ କାମ ଲୋକମାନଙ୍କ ପାଇଁ କରାଯାଉଛି, ସାଧାରଣ ଲୋକମାନଙ୍କ ପାଇଁ କରାଯାଉଛି, ଆଉ ତା'ର ଗୋଟେ ଏଷ୍ଟିମେଟ୍ ହୁଏ। ଏଷ୍ଟିମେଟ୍ ମାନେ ସେଠି କେତେ ମଜୁରୀ ଲାଗିବ, କେତେ ଲୋକ କାମ କରିବେ, କେତେ ରଡ଼ ଲାଗିବ, କେତେ ସିମେଣ୍ଟ ଲାଗିବ, ଚିପ୍ସ କେତେ ଲାଗିବ, ଚିପ୍ସ ବାଲି ଆଉ ସିମେଣ୍ଟର ଅନୁପାତ କେତେ ରହିବ, ରାସ୍ତାର ମୋଟେଇ କେତେ ରହିବ, ଲମ୍ବା କେତେ ରହିବ, ଚଉଡ଼ା କେତେ ରହିବ, ଏ ବିଷୟରେ ଗୋଟେ ଏଷ୍ଟିମେଟ୍ କପି କରାଯାଏ, ସେହି ଅନୁସାରେ କାମ କରାଯାଏ, ଆଉ ଏ ଏଷ୍ଟିମେଟ୍ କପିରେ କେତେ ପଇସା ଖର୍ଚ୍ଚ କରାଯିବ ତାକୁ ମଧ୍ୟ ଲେଖାଯାଏ। ଆପଣ ଯଦି ସିଧାସଳଖ ସେ ଏଷ୍ଟିମେଟ୍ କପି ସେ ପଞ୍ଚାୟତ ଅଫିସରୁ ମାଗିପାରନ୍ତି କିମ୍ବା ବ୍ଲକ ହୋମ୍ ମାଗିପାରନ୍ତି, ଯେକୌଣସି ଜାଗାରୁ ଆପଣ ମାଗିପାରିବେ। ମାଗିଲେ ଆପଣ ସିଧାସଳଖ ତଥ୍ୟ ପାଇଯିବେ। ଏଥିରେ ମୁଁ ଭାବୁଛି ଆପଣମାନେ ସିଧାସଳଖ ଏଇଟାକୁ ଯଦି ମାଗିପାରନ୍ତେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇଯାଏ। ଏବେ ଆପଣ ମାଗିବେ କାହାକୁ? ପଞ୍ଚାୟତ ଅଫିସରେ ଜଣେ ପିଓ ଅଛନ୍ତି, କାରଣ ମ୍ୟାକ୍ସିମମ୍ ଲୋକଙ୍କର ପଞ୍ଚାୟତରେ କାମରେ ପଡ଼ୁଛି ବା ମ୍ୟୁନିସିପାଲିଟି ଅଫିସରେ କାମ ପଡ଼ୁଛି, ତେଣୁ ପଞ୍ଚାୟତରେ ଯେ ପିଓ ବା ଯାହାକୁ ପୂର୍ବରୁ VLW କୁହାଯାଉଥିଲା ସିଏ ହେଉଛନ୍ତି ପଞ୍ଚାୟତର PIO, ଜନସୂଚନା ଅଧିକାରୀ। ଆଉ ଏଠି କହି ରଖୁଛି ଯେ ସବୁ ଅଫିସରେ, ସବୁ ସରକାରୀ ଅଫିସରେ ସେହି ଅଫିସ ତରଫରୁ ଜଣକୁ ଜନସୂଚନା ଅଧିକାରୀ ବା ପବ୍ଲିକ୍ ଇନଫର୍ମେସନ୍ ଅଫିସର ଭାବେ ନିଯୁକ୍ତି କରାଯାଇଛି। ଆପଣ ଯେକୌଣସି ଅଫିସକୁ ଯିବେ, ସରକାରୀ ଅଫିସ, ସେଠି ତାଙ୍କର ବୋର୍ଡ଼ ଲଗାଯାଇଛି ଯେ ଏହି ଲୋକ ହେଉଛନ୍ତି ଜନସୂଚନା ଅଧିକାରୀ ବା ପବ୍ଲିକ୍ ଇନଫର୍ମେସନ୍ ଅଫିସର। ଆପଣ ଯେଉଁ ଅଫିସରୁ ତଥ୍ୟ ମାଗିବାକୁ ଯାଉଛନ୍ତି ଆପଣ ଫର୍ମଟି ପୂରଣ କରିବେ, ତାଙ୍କୁ ଦେଇଦେବେ, ସିଏ ଆପଣଙ୍କୁ ସୂଚନା ପ୍ରଦାନ କରିବେ। ତେଣୁ ଯେମିତି କହିଲି ପଞ୍ଚାୟତ ଅଫିସ ଯଦି ଆପଣ ମାଗୁଛନ୍ତି, ପଞ୍ଚାୟତ ଅଫିସରେ ଯେ VLW ବା PEO ସିଏ ହେଉଛନ୍ତି ଆପଣଙ୍କର ପବ୍ଲିକ୍ ଇନଫର୍ମେସନ୍ ଅଫିସର, ଆପଣ ତାଙ୍କୁ ଫର୍ମ ଦେବେ, ଆଉ ଫର୍ମ ଯେତେବେଳେ ଦେଉଛନ୍ତି ଆପଣ ରିସିପ୍ଟ ଆଣିବେ। ଫର୍ମ ତଳେ ଗୋଟେ ପ୍ରାପ୍ତି ସ୍ୱୀକାର ଅଛି, ଆପଣ ପ୍ରାପ୍ତି ସ୍ୱୀକାର ସେ ଚିରିକି ଦେବେ, ଯେତେବେଳେ ପ୍ରାପ୍ତି ସ୍ୱୀକାର ଆପଣ ଦେବେ ସେତେବେଳେ ସେ ସେଠି ସିଗ୍ନେଚର୍ କରିବେ, ତାଙ୍କର ମୋହର ବା ଷ୍ଟାମ୍ପ ମାରିବେ, ତାରିଖ ପକାଇବେ, ତିନିଟା ଜିନିଷ ଦେଖିବେ ଆପଣ ସବୁବେଳେ ଥିବା ଦରକାର। ଯେତେବେଳେ ଆପଣ ଆବେଦନ କରୁଛନ୍ତି, ସିଧାସଳଖ ଆବେଦନ କରୁଛନ୍ତି, ଆପଣ କ'ଣ କରିବେ, ତାଙ୍କୁ କହିବେ ରିସିପ୍ଟ ଚିରିକି ଦିଅନ୍ତୁ, ସେ ରିସିପ୍ଟରେ ଯିଏ ରଖିଲେ ସେ ସିଗ୍ନେଚର୍ କରିବେ, ତାଙ୍କ ମୋହର ବା ଷ୍ଟାମ୍ପ ମାରିବେ, ଆଉ ତାରିଖ ପକାଇବେ। ଏଥିରେ ଆପଣଙ୍କର ପ୍ରମାଣ ହେଲା ଯେ ସେ ରଖିଲେ, ଆପଣଙ୍କ ପାଖରେ ଗୋଟେ ପ୍ରମାଣପତ୍ର ରହିଲା, ରିସିପ୍ଟ ରହିଲା, ଯେଉଁଠି ତାରିଖ ପଡ଼ିଛି କେଉଁ ଡେଟ୍ରେ ଆପଣ ଆବେଦନ କଲେ ବୋଲି ରହିପାରିବେ। ସେହିପରି ସବୁ ଅଫିସରେ ଜଣେ ଜନସୂଚନା ଅଧିକାରୀ ଅଛନ୍ତି, ଆପଣ ତାଙ୍କୁ ନେଇ ଫର୍ମ ଦେବେ। ଯଦି ଆପଣ ପୋଷ୍ଟାଲରେ ପଠାଉଛନ୍ତି ତେବେ ଆପଣ କ'ଣ କରିବେ, ସ୍ପିଡ଼ ପୋଷ୍ଟ କଲେ ଆପଣଙ୍କ ପାଖରେ ଡକ୍ୟୁମେଣ୍ଟ ରହିଲା। କିନ୍ତୁ ମୁଁ ସବୁବେଳେ ଆପଣଙ୍କୁ ଏଇ କଥା କହିବି ଯେ ଆପଣ ସିଧାସଳଖ ତାଙ୍କୁ ଦିଅନ୍ତୁ, ଆପଣ ତଥ୍ୟ ମାଗୁଛନ୍ତି, ଡରିବାର କିଛି ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ ତଥ୍ୟ ମାଗୁଛନ୍ତି, ତଥ୍ୟ ଆପଣ କାହିଁକି ମାଗୁଛନ୍ତି, ତଥ୍ୟକୁ ନେଇ କ'ଣ କରିବେ, ଏଥିରେ ଆପଣ କ'ଣ କାମ ଅଛି, ଏ ଭଳିଆ ପ୍ରଶ୍ନ ଆପଣଙ୍କୁ କେହି ପଚାରିପାରିବେ ନାହିଁ। କ୍ଲିଅର ହୁଅନ୍ତୁ, ଆଇନ ଲେଖା ହେଇଛି ଆପଣ ସୂଚନା ନେଇ କ'ଣ କରିବେ, କାହିଁକି ସୂଚନା ମାଗୁଛନ୍ତି, ଏଥିରେ ତ ଆପଣଙ୍କର କ'ଣ ଲାଭ ହେବ, ଏ ବିଷୟରେ ଆପଣ କେହି କିଛି ପଚାରିପାରିବେ ନାହିଁ, ଇଏ ଆଇନରେ କହୁଛି। ତେଣୁ ଆପଣ ସୂଚନା ମାଗିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ସୂଚନା ମାଗିବାକୁ ଯାଉଛନ୍ତି, ଯେଉଁ ଆବେଦନ ଫର୍ମ ଦେବେ, ଆବେଦନ ଫର୍ମରେ ଆପଣଙ୍କୁ 10 ଟଙ୍କାର ଫିସ୍ ଡିପୋଜିଟ୍ କରିବାକୁ ପଡ଼ିବ। କ୍ଲିଅର ହୁଅନ୍ତୁ, 10 ଟଙ୍କାର ଫିସ୍ ଆପଣ ସିଧାସଳଖ ତାଙ୍କୁ ଦେବେ, ସେ 10 ଟଙ୍କା ରିସିପ୍ଟ ଦେବେ। ଯଦି 10 ଟଙ୍କା ଆପଣ ସିଧାସଳଖ ନ ଦେଉଛନ୍ତି, ପୋଷ୍ଟାଲ ମାଧ୍ୟମରେ ଦେଉଛନ୍ତି, ଆପଣ IPO ଦେଇପାରନ୍ତି କିମ୍ବା ଆପଣ DDA ଆକାରରେ ଦେଇପାରନ୍ତି, ଟ୍ରେଜେରୀ ଚାଲାଣ କରିପାରନ୍ତି, ଯେକୌଣସି ଫର୍ମାଟ୍ରେ ଆପଣ ପଇସା ଦେବେ।
ଆଉ ଯଦି ସିଧାସଳଖ ଦେଉଛନ୍ତି ଆପଣ କ'ଣ କରନ୍ତୁ ରିସିଦ ଆଣନ୍ତୁ। ଏବେ ଯେତେବେଳେ ଆପଣ ଆବେଦନ କରିବେ, ଆପଣ ଆବେଦନ କଲା ସମୟରେ ଆପଣ ତ ପ୍ରଥମେ ଆପଣଙ୍କର ସେ ଯେଉଁ ଫର୍ମଟିକୁ ଡିପୋଜିଟ୍ କରିବେ, ଆବେଦନ ଫର୍ମ, ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ମୁଁ ଆଗରୁ କହିସାରିଛି, ସେ ଫର୍ମଟି ଆପଣ ତାଙ୍କୁ ଦେବେ। ଫର୍ମ ସହିତ ଆପଣ 10 ଟଙ୍କା ରିସିଦ ଦେବେ। ଆଉ କ'ଣ ଦେବେ ନା, ଆପଣଙ୍କର ଭାରତର ନାଗରିକ ବୋଲି ଗୋଟେ ପରିଚୟ ପତ୍ର ଦେବେ। ସେ ଆଧାର କାର୍ଡ଼ ହେଇପାରେ, ଆପଣଙ୍କର DL ହେଇପାରେ, କିମ୍ବା ଭୋଟର ପରିଚୟ ହେଇପାରେ, ରାସନ କାର୍ଡ଼ ହେଇପାରେ, ଯେକୌଣସି ଗୋଟେ ପରିଚୟ ପତ୍ର ଆପଣ ଦେବେ ଯେ ଭାରତର ନାଗରିକ ବୋଲି। କ୍ଲିଅର ହୁଅନ୍ତୁ, ଯେତେବେଳେ ଆପଣ ଆବେଦନ କରୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଫର୍ମରେ ଆପଣ ଆବେଦନ କରିବେ, ଆପଣ ଭାରତର ନାଗରିକ ବୋଲି ଗୋଟେ ପରିଚୟ ପତ୍ରର ପ୍ରମାଣପତ୍ର ଦେବେ, ଆଉ 10 ଟଙ୍କାର ଫିସ୍ ଦେବେ। କେବଳ BPL କାର୍ଡ଼ଧାରୀଙ୍କମାନଙ୍କ ପାଇଁ, ଯେଉଁମାନେ ନିମ୍ନ ଆୟ ବର୍ଗର ଲୋକ, ସେମାନଙ୍କ ପାଇଁ କେବଳ ଏଇ 10 ଟଙ୍କା ଛାଡ଼ ଅଛି, ଆଉ ସେଥିପାଇଁ ଆପଣଙ୍କୁ BPL କାର୍ଡ଼ର ଜେରକ୍ସ ଦେବା ପଡ଼ିବ। ଆଉ ସମସ୍ତଙ୍କ ପାଇଁ ପଇସା ଲାଗୁ ରହିବ। ଆଉ ରହିଲା ସୂଚନା, ଯେତେବେଳେ ଆପଣ ପାଇବେ ସୂଚନା, ଧରନ୍ତୁ ଆପଣ ଜେରକ୍ସ ଆପଣଙ୍କର 20 ପେଜ୍ ହେଲା, 30 ପେଜ୍ ହେଲା, 50 ପେଜ୍ ହେଲା, 100 ପେଜ୍ ହେଲା, ସେଥିପାଇଁ ଯେଉଁ ପଇସା ପଡ଼ିବ ତାକୁ ଆପଣ କୌଣସି ପରିସ୍ଥିତିରେ କେଉଁଠି ଜାଗାରେ ସବସିଡ଼ ନାହିଁ କି ଛାଡ଼ ନାହିଁ, କେବଳ ଆବେଦନ ପାଇଁ 10 ଟଙ୍କା ଛାଡ଼ ଅଛି। ସୂଚନା ପାଇବା ପାଇଁ ସୂଚନା ଅଧିକାର ଆଇନ ଅନୁସାରେ ଜନସୂଚନା ଅଧିକାରୀ ଆପଣଙ୍କୁ ଯେତିକି ପଇସା ଡିମାଣ୍ଡ କରିବେ ଆପଣଙ୍କୁ ସେତିକି ପଇସା ଦେବାକୁ ପଡ଼ିବ। କିନ୍ତୁ ଗୋଟିଏ କଣ୍ଡିସନ, ଯେତେବେଳେ ଆପଣ ସୂଚନା ପାଇବା ପାଇଁ ଆପଣ ହକ୍ ହେଇଗଲେ ବା ଜନସୂଚନା ଅଧିକାରୀ ଆପଣ ଜଣେଇଲେ ସୂଚନା ଦେବେ ବୋଲି, ସେ କ୍ଲିଅରଲି ଲେଖିବେ ଆପଣଙ୍କୁ କେତେ ପେଜ୍ର ଜେରକ୍ସ ଦେବେ। ଧରନ୍ତୁ 200 ପେଜ୍ର ଜେରକ୍ସ ଦେବେ। 200 ପେଜ୍ର ଜେରକ୍ସକୁ ଆଇନ କହୁଛି ପ୍ରତ୍ୟେକ A4 ସାଇଜ୍ର ପେପରକୁ ଜେରକ୍ସ ଯେଉଁ ପେପର ହେବ ସେଥିପାଇଁ ଆପଣଙ୍କୁ 2 ଟଙ୍କା ଦେବାକୁ ପଡ଼ିବ ପ୍ରତ୍ୟେକ A4 ସାଇଜ୍ର। ଯଦି A4 ସାଇଜ୍ ପେପରରୁ ଆପଣ ବଡ଼ ପେପର ଜେରକ୍ସ ଆଣିଲେ, ସେ ଜେରକ୍ସ ପାଇଁ ଆପଣଙ୍କୁ ଯେତିକି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଆପଣ ବହନ କରିବାକୁ ପଡ଼ିବ। ଧରନ୍ତୁ ଆପଣ ଗୋଟେ ନକ୍ସା ମଗେଇବେ, ନକ୍ସା ପାଇଁ ଯେତିକି ପଇସା ଖର୍ଚ୍ଚ ହେବ ଜେରକ୍ସ କରିବା ପାଇଁ ଆପଣ ତାକୁ ଦେବେ ଆକ୍ଚୁଆଲ ପ୍ରାଇସ୍। ଆଉ ଧରନ୍ତୁ ଜେରକ୍ସ ମେସିନ୍ ଯେଉଁଠି ହଉ କରାଯାଉଛି, ଜେରକ୍ସ ଯେଉଁଠି କରାଯାଉଛି ନକ୍ସା, ସେ ଲୋକାଲିଟି ନାହିଁ, ସେ ଯେଉଁଠୁ ଜେରକ୍ସ କରିକି ଆଣିବେ ସେଥିପାଇଁ ଯେଉଁ ଲୋକ ଯିବ ଜେରକ୍ସ କରି ଆଣିବ ତାର ଗାଡ଼ି ଭଡ଼ା ତାର ଖର୍ଚ୍ଚ ଆପଣଙ୍କୁ ବହନ କରିବାକୁ ପଡ଼ିବ, ସେଟା ଚାର୍ଜ ଆଇନ କହୁଛି ଆପଣଙ୍କୁ ସେଥିପାଇଁ କେତେ ପଇସା ଦେବାକୁ ପଡ଼ିବ। ଯେମିତି ପ୍ରଥମରୁ କହିଲି ଯେ ପ୍ରତ୍ୟେକ A4 ସାଇଜ୍ର ପେପରକୁ 2 ଟଙ୍କା, ତାପରେ ତାଠୁ ବଡ଼ ସାଇଜ୍ ହେଲେ ଯଦି ନକ୍ସା କିମ୍ବା ଅଲଗା କିଛି ବଡ଼ ସାଇଜ୍ର ପେପର ଆପଣ ଜେରକ୍ସ ଆଣୁଛନ୍ତି, ତା'ର ଯେତିକି ଆକ୍ଚୁଆଲ ପଇସା ପ୍ଲସ୍ ସେଥିପାଇଁ ଜେରକ୍ସ କରି ଆଣିବା ପାଇଁ ଯେଉଁ ଖର୍ଚ୍ଚ ହେବ ତାକୁ ମଧ୍ୟ ଆପଣ ବହନ କରିବେ। ଯଦି ଆପଣ ଫ୍ଲପି କିମ୍ବା CD କିମ୍ବା ଡିସ୍କ ମାଧ୍ୟମରେ ଆପଣ ଡାଟା ଆଣୁଛନ୍ତି ସେଥିପାଇଁ ଆପଣ 50 ଟଙ୍କା ଦେବାକୁ ପଡ଼ିବ। ଯଦି ସାମ୍ପୁଲ ମଗାଉଛନ୍ତି, ଯଦି ସାମ୍ପୁଲରୁ ଖୋଳିବା ପାଇଁ ଯେତେ ମଜୁରୀ ଖର୍ଚ୍ଚ ହେବ ଆପଣ ତାକୁ ବହନ କରିବେ, ପୁଣି ସେ ସ୍ଥାନକୁ ପୂରଣ କରିବା ପାଇଁ ଯାହା ପଇସା ଖର୍ଚ୍ଚ ହେବ ମେଟେରିଆଲ ଖର୍ଚ୍ଚ ହେବ ତାକୁ ମଧ୍ୟ ଆପଣ ବହନ କରିବେ। ତେଣୁ ଆପଣ କୌଣସି ଫର୍ମାଟ୍ରେ ସାମ୍ପୁଲ ଆଣିପାରିବେ, କିଛି ଅସୁବିଧା ନାହିଁ, ଡକ୍ୟୁମେଣ୍ଟ ମଗାଇ ପାରିବେ, କିନ୍ତୁ ସେଥିପାଇଁ ଯାହା ଖର୍ଚ୍ଚ ହେବ ତାକୁ ଆପଣ ବହନ କରିବେ। ଆଉ ଏଥିରେ BPL ମାନଙ୍କ ପାଇଁ ଛାଡ଼ ନାହିଁ, କିମ୍ବା କୌଣସି ବର୍ଗର ଲୋକମାନଙ୍କ ପାଇଁ ଛାଡ଼ ନାହିଁ, କେବଳ ଆବେଦନ ପାଇଁ 10 ଟଙ୍କା, ସେଇଟା ହିଁ କେବଳ ଛାଡ଼ ଅଛି BPL ମାନଙ୍କ ପାଇଁ। ଆଉ ଡକ୍ୟୁମେଣ୍ଟ ଯେଉଁ ଆଣିବେ ତା ପାଇଁ ଜେରକ୍ସ ପାଇଁ ଯାହା ଖର୍ଚ୍ଚ ହେବ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଗୋଟେ କଥା ହେଉଛି, କୌଣସି ଜନସୂଚନା ଅଧିକାରୀ ଆପଣଙ୍କୁ ସିଧାସଳଖ କହିବେ ନାହିଁ ଯେ ମୁଁ ଆପଣଙ୍କୁ ଡାଟା ଦେବି, ଆପଣଙ୍କୁ 300, 500 କି 1000 ଟଙ୍କା ଡିପୋଜିଟ୍ କରନ୍ତୁ। ମୁଁ ଅନେକ ସ୍ଥାନରେ ଦେଖୁଛି ସେମାନେ କ'ଣ କରୁଛନ୍ତି, 4000, 5000, ଗୋଟେ 22,000 ଟଙ୍କାର ଗୋଟେ ଜନସୂଚନା ଅଧିକାରୀ ଦେଇଛନ୍ତି ଯେ ଆମକୁ ଦେଲେ ଆମେ ଆପଣଙ୍କୁ ରିପୋର୍ଟ ଦେବୁ। ଆଜ୍ଞା ଦେଖନ୍ତୁ, 22,000 ଟଙ୍କା ଯେଉଁ ରିପୋର୍ଟ ଜଣେ ମାଗିଛନ୍ତି, 22,000 ଟଙ୍କାରେ ଆପଣ କେତେ ପେଜ୍ର ଜେରକ୍ସ ଦେବାକୁ ପଡ଼ିବ? ପାଖାପାଖି 11,000 ପେଜ୍ର ଜେରକ୍ସ, 2 ଟଙ୍କା ହିସାବରେ 11,000 ପେଜ୍ର ଜେରକ୍ସ ସେ ଦେବେ ତ। ତେଣୁ ଯେତେବେଳେ ଆପଣଙ୍କୁ ସେ ଲେଖୁଛନ୍ତି ଯେ ଆପଣଙ୍କୁ ରିପୋର୍ଟ ଦିଆଯିବ, ସେ ଜାଗାରେ ସେ ଲେଖିବେ ଆମେ କେତେ ପେଜ୍ର ଜେରକ୍ସ ଦେବୁ। ଧରନ୍ତୁ ଲେଖିଲେ 100 ପେଜ୍ର ଜେରକ୍ସ, 100 × 2 = 200 ଟଙ୍କା, ସେଆକୁ ଜେରକ୍ସ କରିବା ପାଇଁ ବା ରିପୋର୍ଟକୁ ତିଆରି କରିବା ପାଇଁ ଆପଣଙ୍କୁ 50 ଟଙ୍କା 100 ଟଙ୍କା ଖର୍ଚ୍ଚ ହେଲା, ମିଶାଣ 100 ଟଙ୍କା। ତା ସହିତ ଯଦି ଆପଣ ପୋଷ୍ଟାଲ ନେଉଛନ୍ତି, ପୋଷ୍ଟାଲ ଖର୍ଚ୍ଚ ମିଶାଣ 50 ଟଙ୍କା 70 ଟଙ୍କା ଯାହା ହେବ ବା 100 ଟଙ୍କା, ତ ଟୋଟାଲ ହେଲା ଏତିକି ପଇସା, ସେତିକି ପଇସା ସେତିକି ଦେଖିବେ। ଲମ୍ବ ସମୟ ଆମାଉଣ୍ଟରେ ଏକକାଳୀନ ଲେଖିପାରିବୁନି ଯେ ଆମେ 700 ଟଙ୍କା 800 ଟଙ୍କା ଦିଆହେବୁ। ତେଣୁ ଯଦି ଏମିତି କିଛି ଜନସୂଚନା ଅଧିକାରୀ ଆପଣଙ୍କୁ ଲେଖୁଛନ୍ତି ଯେ ଆପଣ 5,000 ଦେଇଦିଅନ୍ତୁ, 2,000 ଦେଇଦିଅନ୍ତୁ, ଆମେ ରିପୋର୍ଟ ଦେଇଦେବୁ, ତାଙ୍କୁ କୁହନ୍ତୁ ସାର୍ ଆପଣ ଲେଖନ୍ତୁ କେତେ ପେଜ୍ର ଜେରକ୍ସ ଦେବେ। ଯଦି 5,000 ମାଗୁଛନ୍ତି, ଆମକୁ 2,500 ପେଜ୍ର ଜେରକ୍ସ ଦରକାର ବା 2,000 ପେଜ୍ର ଜେରକ୍ସ, ମିଶାଣ ଆପଣଙ୍କର 500 ଟଙ୍କା ଯେଉଁ ଖର୍ଚ୍ଚ ଅଛି ଲେଖନ୍ତୁ ଡିଟେଲ୍ସ, ଆମେ ଦେବୁ। ଆଉ ଯଦି ଆପଣ ସେ ଜାଗାରେ ଅନ୍ସାଟିସ୍ଫାଏଡ଼୍, ଆପଣ ଏହି ପ୍ରକାର ଲେଖୁଛନ୍ତି, ଜନସୂଚନା ଅଧିକାରୀ ଶୁଣୁନାହାନ୍ତି,
ଆପଣ କୁହନ୍ତୁ ସାର୍ ଆମେ ରିପୋର୍ଟ ନେବୁ ନାହିଁ, ଆମେ ଫାଷ୍ଟ ଅପିଲ୍ କରିବୁ। ପଇସାଟା କି ଆପଣଙ୍କର, ଆପଣ ତାଙ୍କୁ କୁହନ୍ତୁ, କ୍ଲିୟର କରି ଲେଖନ୍ତୁ ଯେ କେତେ ପେଜ୍ର ଜେରକ୍ସ ଆପଣଙ୍କୁ ଦେବେ, ଗୁଣନ ଦୁଇ, ସେ ରିପୋର୍ଟକୁ ପ୍ରସ୍ତୁତ କରିବା ପାଇଁ କେତେ ପଇସା ଖର୍ଚ୍ଚ ହେଲା, ମିଶାଣ ସେତିକି, ମିଶାଣ ପୋଷ୍ଟାଲ ଚାର୍ଜ, ବା ଯଦି ଆପଣ ହାତ ଦିଅନ୍ତୁ ସେ ପଇସା ଦରକାର ପଡ଼ିବ ନାହିଁ। ତେଣୁ ମ୍ୟାକ୍ସିମମ୍ ଲୋକଙ୍କର ଏହି ପ୍ରକାର ସମସ୍ୟା ଆସୁଛି ଯେ ସେମାନେ କହୁଛନ୍ତି ଯେ ସାର୍ ଆମକୁ ଏତିକି ପଇସା ଡିମାଣ୍ଡ କରିଦିଆଗଲା ଯେ ଆମେ କ'ଣ କରିବୁ। ତ ମୁଁ ପ୍ରଥମେ କହୁଛି ଯେ ଆପଣଙ୍କୁ ଯେତିକି ପଇସା ଡିମାଣ୍ଡ କରାଯାଇଛି ଆପଣ ତା'ର ହିସାବ ମାଗ, କେତେ ପେଜ୍ର ଜେରକ୍ସ ଆପଣଙ୍କୁ ଦେବେ ସେଇ ଅନୁସାରେ ସେ ପଇସା ଦୁଇ ଟଙ୍କା ହିସାବରେ ନେବେ, ବା ନକ୍ସା ହେଲେ ସେଇ ଅନୁସାରେ ଆପଣ ପଇସା ନେବେ। କ୍ଲିୟର କରି ଲେଖନ୍ତୁ, ଯଦି ନ ଲେଖୁଛନ୍ତି ଆପଣ ଫାଷ୍ଟ ଅପିଲ୍ କରନ୍ତୁ, କିଛି ଅସୁବିଧା ନାହିଁ। ଏବେ କଥା ହେଉଛି ଯେ ସୂଚନା ଆପଣ କେତେ ଦିନ ମିଳିବ। ଆଇନ କହୁଛି ଆପଣ ଆବେଦନ କଲେ ଯେଉଁଦିନ ସେ ଆପଣଙ୍କୁ ରିସିପ୍ଟ ଦେଲେ, ତାରିଖ ପକାଇଛନ୍ତି, ସେଇ ତାରିଖରୁ 30 ଦିନ ସେମାନେ ସମୟ ନେବେ ସୂଚନା ଦେବା। କ୍ଲିୟର ହୁଅନ୍ତୁ, 30 ଦିନରୁ 31 ଦିନ ହେବ ଯେଉଁଦିନ ସେ ଆପଣଙ୍କ ଠୁ ଫର୍ମ ରଖିଲେ, ସେ ରିସିପ୍ଟ ଆପଣ ପାଇଲେ, ତାରିଖ ପକାଇ ଦେଇଛନ୍ତି, ସେଇଦିନ ଆମେ 30 ଦିନ ଗଣିଦେବେ। ସେତିକି ଦିନ ଭିତରେ ସେ ଆପଣଙ୍କୁ ରିପୋର୍ଟ ଦେବେ, ବା ଆପଣ ଚିଠି କରିବେ, ରିପୋର୍ଟ ହୋଇଗଲେ ଆପଣ ଆସି ନେଇଯାଆନ୍ତୁ। ଯେଉଁଦିନ ଚିଠି କଲେ ସେ ଆପଣ ଲେଖିଲେ ଯେ କେତେ ପଇସା ଖର୍ଚ୍ଚ ହେବ, ତାର 15 ଦିନ ଭିତରେ ଆପଣଙ୍କୁ ପଇସା ଡିପୋଜିଟ୍ କରିକି ଆପଣ ସୂଚନା ଆଣିବେ। ଯଦି 15 ଦିନରୁ ଉର୍ଦ୍ଧ୍ୱ ହୋଇଗଲା ତେବେ ଆପଣ ସୂଚନା ଆଉ ଦେବାକୁ ସେ ବାଧ୍ୟ ନୁହଁ। ତେଣୁ ଯେତେବେଳେ ବି ଆପଣ ସେ ଚିଠି କରୁଛନ୍ତି, 30 ଦିନ ଭିତରେ ଚିଠି କରିବେ, ଆଉ ଚିଠି କରିବାର 15 ଦିନ ଭିତରେ ଆପଣ ପଇସା ଡିପୋଜିଟ୍ କରି ଆପଣ ରିପୋର୍ଟ ପାଇଯିବେ, ବା ଆପଣଙ୍କର ଯେଉଁ ସୂଚନା ପାଇଯିବେ। ଯଦି ଆପଣ ଯେଉଁ ଆବେଦନ କରିଛନ୍ତି ସେଇ ଅଫିସରେ ସୂଚନା ନାହିଁ, ଧରନ୍ତୁ ଆପଣ ବ୍ଲକରେ ଆପଣ ଆବେଦନ କରିଛନ୍ତି, ସେ ସୂଚନାଟା ଅଲଗା କେଉଁ ପଞ୍ଚାୟତ ଅଫିସରେ ଅଛି, ତେବେ ସେଥିପାଇଁ ସେ ଆଉ 10 ଦିନ ସମୟ ନେବେ, ମାନେ ମୋଟାମୋଟି 40 ଦିନ ସମୟ, ଯଦି ଦ୍ୱିତୀୟ ପକ୍ଷଠୁ ବା ତୃତୀୟ ପକ୍ଷଠୁ ସେ ସୂଚନା ଆଣୁଛନ୍ତି। ତେଣୁ ସବୁବେଳେ ଆପଣ ଧ୍ୟାନ ଦେବେ ଯେ ଆପଣ ଯେଉଁ ସୂଚନା ମାଗୁଛନ୍ତି ସେ ଯଦି ସେଇ ଅଫିସ ସହିତ ଜଡ଼ିତ ତେବେ ଆପଣ 30 ଦିନ ସମୟ ନେବେ। ଯଦି ସେ ଅଫିସରେ ସେ ସୂଚନା ନାହିଁ, ଆଉ କେଉଁ ଅଫିସରୁ ମଗାଇ ଦେଉଛନ୍ତି, ଧରନ୍ତୁ ଆପଣ ବ୍ଲକରେ ମଗାଇଲେ ସେ କଲେକ୍ଟର ଅଫିସରେ ଅଛି, କିମ୍ବା କେଉଁ ତହସିଲ ଅଫିସରେ ସୂଚନା ଅଛି ସେଠୁ ସେ ମଗାଇ ଦେବେ, ସେଥିପାଇଁ ସେ ଆଉ 10 ଦିନ ସମୟ ନେବେ, ମାନେ ମୋଟାମୋଟି କହିବାକୁ ଗଲେ 40 ଦିନ। ତେଣୁ ଆପଣ 40 ଦିନ ଅପେକ୍ଷା କରିବେ, 40 ଦିନ ଭିତରେ ସେ ଆପଣ ରିପୋର୍ଟ ଦେବେ। ତେଣୁ ଏଠି ଆମେ ଯେଉଁ ବିଷୟରେ ଆମେ ଆଲୋଚନା କଲେ ତା'ର ସାରାଂଶ ହେଉଛି ଯେ ଭାରତର ଯେକୌଣସି ନାଗରିକ ସୂଚନା ମାଗିପାରିବ, କେଉଁଠୁ ମାଗିବ, ଯେକୌଣସି ସରକାରୀ ଅଫିସରୁ ସୂଚନା ମାଗିପାରିବ। ସୂଚନା ମାଗିବା ପାଇଁ ଯେତେବେଳେ ଆପଣ ଭାରତର ନାଗରିକ, ତେଣୁ ଆପଣଙ୍କୁ ତା'ର ଗୋଟେ ପରିଚୟ ପ୍ରମାଣପତ୍ର ଦେବାକୁ ପଡ଼ିବ, ଗୋଟେ ନିର୍ଦ୍ଦିଷ୍ଟ ଫର୍ମରେ ଆପଣ ଆବେଦନ କରିବେ। ସୂଚନା ପାଇବା ପାଇଁ 10 ଟଙ୍କାର ଫିସ୍ ଡିପୋଜିଟ୍ କରିବେ, କେବଳ BPL କାର୍ଡ଼ ଲୋକଙ୍କ ପାଇଁ ସୂଚନା ପାଇଁ ପଇସା ଦେବାକୁ ପଡ଼ିବ ନାହିଁ। ଆବେଦନ କରିବା ପାଇଁ ସୂଚନା ପାଇବା ପାଇଁ ଯେତେ ପଇସା ଖର୍ଚ୍ଚ ହେବ ସେ ସମସ୍ତଙ୍କ ପାଇଁ ସମାନ, ସେଥିରେ କୌଣସି ସବସିଡ଼ି ନାହିଁ। ସୂଚନା ଯେତେ ଆପଣ ପାଇବେ ବା ଯେତେ ଜନସୂଚନା ଅଧିକାରୀ ଆପଣ ସୂଚନା ପାଇଁ ଜଣାଇବେ, ସେତେବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ କେତେ ପଇସା ଆପଣ ଦେବେ ସେ ଜଣାଇବେ, କେତେ ପେଜ୍ର ଜେରକ୍ସ, ଗୁଣ 2 ଟଙ୍କା, ବା ଯଦି ଆପଣ ନକ୍ସା ଆଣୁଛନ୍ତି କେତେ ପଇସା ଖର୍ଚ୍ଚ ହେଲା, ସାମ୍ପୁଲ୍ ପାଇଁ କେତେ ପଇସା ଖର୍ଚ୍ଚ ହେଲା, ପୋଷ୍ଟେଜ୍ କେତେ ପଇସା ଖର୍ଚ୍ଚ, ମ୍ୟାଣ୍ଡେଜ୍ କେତେ ପଇସା ଲାଗୁଛି, ସବୁ ମିଶାଇ ଅଲଗା ଅଲଗା କରି ଲେଖି ଟୋଟାଲ୍ କରିକି ଆପଣ ଦେବେ। କ୍ଲିୟର ହେବ, ଆଉ କାହାକୁ ଆବେଦନ କରିବେ ମୁଁ କହିସାରିଲି, ପଞ୍ଚାୟତ ଅଫିସରେ ଆପଣ PO ଅଛନ୍ତି ତାଙ୍କୁ ଆବେଦନ କରିବେ, ସେମିତି ବ୍ଲକରେ ଜଣେ ଅଫିସର ଅଛନ୍ତି, ଶିକ୍ଷା ବିଭାଗରେ, DRDAରେ, କଲେକ୍ଟର ଅଫିସରେ, ସବୁ ଗଭର୍ଣ୍ଣମେଣ୍ଟ ଅଫିସରେ ଜଣେ ଜଣେ PIO ଅଛନ୍ତି ଜନସୂଚନା ଅଧିକାରୀ, ଆପଣ ତାଙ୍କୁ ଆବେଦନ କରିବେ। କ୍ଲିୟର ହେଲେ, ଆଉ ଆବେଦନ କରିବାର 30 ଦିନ ଭିତରେ ଆପଣ ସୂଚନା ଦେବେ, ଯଦି ସୂଚନାଟି ସେହି ଅଫିସ ସହିତ ସମ୍ପୃକ୍ତ ନୁହଁ ତେବେ ଆଉ 10 ଦିନ ନେବେ, ମାନେ ମୋଟ 40 ଦିନ ସମୟ ନେବେ, 40 ଦିନ ଭିତରେ ଆପଣ ସୂଚନା ଦେବେ। ଏବେ ଆପଣ ଧରନ୍ତୁ ସୂଚନା ପାଇଗଲେ, କିମ୍ବା ଯଦି ସୂଚନା ଦେଲେ ଆପଣଙ୍କୁ ଅଧିକ ପଇସା ଲେଖିଦେଇଛନ୍ତି, ଆପଣ ସୂଚନା ଆଣିଲେ ନାହିଁ, ଆପଣ ଅସନ୍ତୁଷ୍ଟ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ଦେଲେ, ଯାହା ବି ହେଉ, ଭୁଲ ତଥ୍ୟ ଦେଲେ, ଅସମ୍ପୂର୍ଣ୍ଣ ସୂଚନା ଦେଲେ, ଅଧା ଅଧୁରା ଆପଣ ଲେଖିକି ଦେଲେ, ଆପଣ ଯାହା ମାଗିଛନ୍ତି ସବୁ ଡାଟା ଦେଲେ ନାହିଁ, ଆପଣ ସେପଟେ ସନ୍ତୁଷ୍ଟ ନୁହନ୍ତି, ଏବେ ଆପଣ ପ୍ରଥମ ଅପିଲ୍ କରିପାରିବେ। କ୍ଲିଅର ହେଉ, ପ୍ରଥମ ଅପିଲ୍ ଆପଣ କେଉଁଠି କରିବେ, ଧରନ୍ତୁ ଆପଣ ପଞ୍ଚାୟତରୁ ସୂଚନା ମାଗିଛନ୍ତି, ପ୍ରଥମ ଅପିଲ୍ ଆପଣ ବ୍ଲକରେ କରିବେ, ଧରନ୍ତୁ ବ୍ଲକରେ ମାଗିଛନ୍ତି, ପ୍ରଥମ ଅପିଲ୍ର ଅଥରିଟି ହେଉଛନ୍ତି ମଧ୍ୟ ବ୍ଲକରେ ଯିଏ BDO ଥିବେ କିମ୍ବା ଯାହାକୁ ଚାର୍ଜ ଦେଇଥିବେ ସିଏ ହେଉଛନ୍ତି ପ୍ରଥମ ଅପିଲ୍ର ଅଥରିଟି, ଆପଣ ତାକୁ ଆବେଦନ କରିବେ, କିମ୍ବା ଆପଣ କଲେକ୍ଟର ଅଫିସରୁ ସୂଚନା ମାଗିଛନ୍ତି, ଆପଣ ସେ ସୂଚନାରେ ଶାନ୍ତି ନାହାନ୍ତି, ଆପଣ ସାଟିସ୍ଫ୍ୟାକ୍ସନ୍ ନୁହଁ, ଆପଣ ଅଧୁରା ବା ଅସମ୍ପୂର୍ଣ୍ଣ ବା ଭୁଲ ତଥ୍ୟ ଦେଇଛନ୍ତି, କଲେକ୍ଟର ଅଫିସରେ ଯିଏ ଥିବେ ଫାଷ୍ଟ ଅପିଲିଟ ଅଥରିଟି, ମେ ବି ସବ୍ କଲେକ୍ଟର ହୋଇପାରନ୍ତି, କଲେକ୍ଟର ହୋଇପାରନ୍ତି, ଆପଣ ତାଙ୍କ ପାଖରେ ଆପଣ କ'ଣ କରିବେ,
ଆବେଦନ କରିବେ। ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ଅଛି, ପ୍ରଥମ ଅପିଲ ଫର୍ମ। ସେ ଫର୍ମରେ ଆପଣ 20 ଟଙ୍କାର କୋର୍ଟ ଫି ଲଗେଇବେ। ଆପଣ ଚିନ୍ତା କରନ୍ତୁ, ସବୁବେଳେ ମୋ ପାଖକୁ ଆସୁଛି ଯେ ଆପଣ କୋର୍ଟ ଫିସ୍ ଲଗାଉନାହାନ୍ତି ବା ଡାକ ଟିକେଟ୍ ଲଗେଇ ଦେଉଛନ୍ତି। ଦେଖନ୍ତୁ, କୋର୍ଟ ଫି ମାନେ ଆପଣଙ୍କର କୋର୍ଟରେ ଗୋଟେ ଫିସ୍ ମିଳେ, ଫି ଗୋଟେ ଟିକେଟ୍ ମିଳେ କୋର୍ଟରେ। ଆପଣ ଯେକୌଣସି ଭେଣ୍ଡର ଥାଇପାରନ୍ତି, ଷ୍ଟାମ୍ପ ଭେଣ୍ଡର ଥାଇପାରନ୍ତି, ମୋହରି ଥାଇପାରନ୍ତି, ତହସିଲ ଅଫିସର ସେମାନେ ବସୁଛନ୍ତି, ତହସିଲ ଅଫିସ ଆଗରେ ବସୁଛନ୍ତି, ତାଙ୍କଠୁ ଆପଣ କୋର୍ଟ ଫି କିଣି ଆଣିବେ 20 ଟଙ୍କାର। ସେ ଫର୍ମ ଉପରେ 20 ଟଙ୍କାର କୋର୍ଟ ଫି ଲଗେଇବେ। ଆଉ କୋର୍ଟ ଫି ଲଗେଇ ଆପଣ କ'ଣ କରିବେ, ଆବେଦନ କରିବେ। ଯେମିତି କହିଲେ ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ଅଛି, ସେ ଫର୍ମରେ ଆପଣ 20 ଟଙ୍କାର କୋର୍ଟ ଫି ଲଗେଇବେ, କୋର୍ଟ ଫି ଲଗେଇ ଆପଣ ଆବେଦନ କରିବେ। କାହାକୁ ଆବେଦନ କରିବେ, ଯେ ଫାଷ୍ଟ ଅପିଲେଟ୍ ଅଥରିଟି ଅଛି। ଆଉ ଏ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ କରିସାରିଛି, ଫର୍ମ କେମିତି ପୂରଣ କରିବେ, କାହାକୁ ଆବେଦନ କରିବେ, କେତେ ଦିନ ସମୟ ଲାଗିବ, ଡିଟେଲ୍ସ। ଯେ 30 ଦିନ ଭିତରେ, ମାନେ ଯଦି ଆପଣ ଅସନ୍ତୁଷ୍ଟ ହେଲେ ତଥ୍ୟ ଯେଉଁ ଦେଇଛନ୍ତି ଆପଣ, ତାଠୁ 30 ଦିନ ଭିତରେ ଆପଣ କ'ଣ କରିବେ, ଆବେଦନ କରିପାରିବେ ଫାଷ୍ଟ ଅପିଲ୍। ମ୍ୟାକ୍ସିମମ୍ ସମୟରେ ମୋ ପାଖକୁ ଆସୁଛି, ସାର୍ ମାସେ ବିତିଗଲାଣି, 2 ମାସ ବିତିଗଲାଣି, 3 ମାସ ବିତିଗଲାଣି, ଆମେ ଆବେଦନ କରିନୁ ଫାଷ୍ଟ ଅପିଲ୍। ଆଜ୍ଞା, ଆପଣ 30 ଦିନ ଭିତରେ ଆପଣ ଆବେଦନ କରିବାକୁ କୁହାଯାଇଛି, ଆପଣ କାହିଁକି 45 ଦିନ 60 ଦିନ ଅପେକ୍ଷା କରୁଛନ୍ତି? ଆବେଦନ କରନ୍ତୁ, ଅପେକ୍ଷା ଆପଣ କାହାକୁ କରୁଛନ୍ତି? ଯେତେବେଳେ ଏ ରିଲେଟେଡ଼୍ ମୁଁ ଭିଡ଼ିଓ କରିସାରିଛି, ଆପଣ ସେ ଭିଡ଼ିଓକୁ ଦେଖନ୍ତୁ, ଗୋଟିଏ ନୁହଁ 20ଟିଆ ଭଳିଆ ଭିଡ଼ିଓ ମୁଁ କରିସାରିଛି ବା ତାଠୁ ଅଧିକ ଭିଡ଼ିଓ। ଯଦି ଆପଣ ଲୋକମାନଙ୍କ ସହିତ ଯଦି ଡିସ୍କସନ୍ ଦେଖିବେ, ପାଖାପାଖି 50ରୁ ଅଧିକ ଭିଡ଼ିଓ ହୋଇସାରିଛି। ଆଉ ଏ ବିଷୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଭିଡ଼ିଓକୁ ଯାଆନ୍ତୁ, ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ସୂଚନା ଅଧିକାର ଆଇନର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଠି ପାଖାପାଖି ଗୁଡ଼ିଏ ଭିଡ଼ିଓ ଅଛି। ଆପଣ ଯଦି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ, ସେଠି ମଧ୍ୟ ଗୁଡ଼ିଏ ଭିଡ଼ିଓ ଅଛି, ଆପଣ ସବୁ ତଥ୍ୟ ପାଇପାରିବେ। ଏବେ ଯେତେବେଳେ ଆପଣ କୋର୍ଟ ଫିସ୍ ଲଗେଇଲେ, ସେ ଯେ ପ୍ରଥମ ଅପିଲେଟ୍ ଅଥରିଟି ଜଜ୍ ହୋଇଗଲେ, ଆପଣ ହେଲେ ଗୋଟିଏ ପକ୍ଷ, ଆଉ PI ହେଲେ ଗୋଟିଏ ପକ୍ଷ, ଆପଣଙ୍କର ବିଚାର କରାଯିବ। ଆପଣ ଆପଣଙ୍କ ପକ୍ଷ ରଖିବେ, ସେ ତାଙ୍କ ପକ୍ଷ ରଖିବେ। ଏବେ ବିଚାରରେ ସେ ଯାହା ମୀମାଂସା ନେବେ, ସେ ମୀମାଂସାରେ ଆପଣଙ୍କୁ ତଥ୍ୟ ଦିଆଯିବ ବା ଆପଣ ସେହି ଅନୁସାରେ ପଇସା ଦେବେ, ତଥ୍ୟ ଆପଣ ପାଇବେ। ଏବେ ସେ ବିଚାରପତି ହେବ। ଏବେ ଯଦି ଆପଣ ତାଙ୍କ ବିଚାର ପାଇଁ ଆପଣ ଅସନ୍ତୁଷ୍ଟ, ପ୍ରଥମ ଅପିଲିଟି ଅଥରିଟି ଆପଣ ବିପକ୍ଷରେ ଭାବୁଛନ୍ତି, ବିଚାର ଦେଇଦେଲେ ଆପଣ ସେଥିରେ ସନ୍ତୁଷ୍ଟ ନୁହନ୍ତି, ଆପଣ ଫାଇନାଲ ଅପିଲ୍ କରିପାରିବେ କମିଶନର ଅଫିସରେ। ଭୁବନେଶ୍ୱରରେ କମିଶନର ଅଫିସ ଅଛି, ସୂଚନା କମିଶନର ଅଫିସ, ଆପଣ ସେଠି ଆବେଦନ କରିପାରିବେ। ଆଉ ସେଠି ଆବେଦନ କରିବା ପାଇଁ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ମଧ୍ୟ ଆବେଦନ କରିବାକୁ ପଡ଼ିବ, ଆଉ 25 ଟଙ୍କାର କୋର୍ଟ ଫି ଲଗେଇବେ। ଦେଖନ୍ତୁ, ପ୍ରଥମ ଅପିଲ୍ ବେଳେ ଆପଣ ଲଗାଉଥିଲେ 20 ଟଙ୍କାର କୋର୍ଟ ଫିସ୍, ଦ୍ୱିତୀୟ ଅପିଲ୍ ବେଳେ ଆପଣ ଲଗେଇବେ 25 ଟଙ୍କାର କୋର୍ଟ ଫିସ୍। ଛୋଟ ଛୋଟ କଥା ଆପଣ ସେ ତାକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ମୁଁ କହିସାରିଛି, ଯେ ସୂଚନା କମିଶନ ଅଫିସ୍ ପରେ କେମିତି ଆବେଦନ କରିବେ, ସେ ଫର୍ମ କେମିତି ପୂରଣ କରିବେ, ଡିଟେଲ୍ସ ଲେଖା ସାରିଛି। ଯଦି ଆପଣ ପ୍ରଥମ ଅପିଲ୍ର ଅଥରିଟିଙ୍କର ନିଷ୍ପତ୍ତିରେ ଆପଣ ଅସନ୍ତୁଷ୍ଟ, ଆପଣ 90 ଦିନ ଭିତରେ ଆପଣ କମିଶନର ବାହାରେ କେସ୍ କରିପାରିବେ, ଫାଇଲ୍ ଦୁଃଖା ପଡ଼ିବେ କମିଶନରଙ୍କ ଅଫିସରେ। ସମୟ ଲେଟ୍ ହେଉଛି ଫାଇନାଲ୍ ହେବା ପାଇଁ, କାରଣ ସୂଚନା ଅଧିକ ଯେଉଁ କମିଶନର ହେଉଛନ୍ତି ଜଣେ, ତାଙ୍କ ପରେ ସାରା ଓଡ଼ିଶାରୁ ଫାଇଲ୍ ପଡ଼ୁଛି। ହୁଏତ ସେ ସମୟ 6 ମାସ ଲାଗିପାରେ, ବର୍ଷେ ମଧ୍ୟ ଲାଗିପାରେ, କିନ୍ତୁ ଆପଣଙ୍କ ପାଖକୁ ଚିଠି ଆସିବ, ଗୋଟେ କପି ଆସିବ ଯେ ଆପଣଙ୍କର ଏଇ ଡେଟ୍ରେ ଶୁଣାଣି ଅଛି। ଆପଣ ସେ ଡେଟ୍ରେ ନିଜେ ପହଞ୍ଚି ପାରନ୍ତି। ଯଦି ଆପଣ ଅସୁସ୍ଥ ଅଛନ୍ତି ବା ନିଜେ ପହଞ୍ଚି ପାରୁନାହାନ୍ତି, ଆପଣଙ୍କ ତରଫରୁ କୌଣସି ଜଣେ ପ୍ରତିନିଧିକୁ ଦେଇପାରିବେ ଯେ ସିଏ ଆପଣଙ୍କ ତରଫରୁ ଆପଣଙ୍କ ପକ୍ଷ ରଖିପାରିବ। ଆପଣ ଓକିଲ ମଧ୍ୟ ଦେଇପାରିବେ, ଆପଣ ରୁହନ୍ତୁ ନ ରୁହନ୍ତୁ, ଓକିଲ ଦିଅନ୍ତୁ ନ ଦିଅନ୍ତୁ, ନିଜ ତରଫରୁ ଜଣେ ପ୍ରତିନିଧି ଦିଅନ୍ତୁ ବା ନ ଦିଅନ୍ତୁ, ଆପଣଙ୍କ ବିଚାରରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ସପକ୍ଷରେ ବା ବିପକ୍ଷରେ ସେଟା ଅଲଗା କଥା, କିନ୍ତୁ ଆପଣଙ୍କ ବିଚାର କରାଯିବ। ଆପଣ ରହିଲେ ବିଚାର ହେବ, ନ ରହିଲେ ମଧ୍ୟ ବିଚାର ହେବ। ଯଦି ସେହି ସମୟରେ ସୂଚନା କମିଶନ ଉପଲବ୍ଧି କଲେ ଯେ ଆପଣଙ୍କୁ ଜାଣିଶୁଣି ଜନସୂଚନା ଅଧିକାରୀ ଭୁଲ ତଥ୍ୟ ଦେଇଛନ୍ତି, ଅସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି, କିମ୍ବା ତଥ୍ୟ କିଛି ଲୁଚେଇଛନ୍ତି, ଆପଣଙ୍କୁ ହଇରାଣ ହରକତ କରିଛନ୍ତି, ତେବେ ସୂଚନା କମିଶନ ତାଙ୍କୁ ଫାଇନ୍ କରିବେ। ଏକ ତ ଆପଣଙ୍କୁ ସୂଚନା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ଦେବା ପାଇଁ ଆପଣଙ୍କୁ ତାଙ୍କୁ କୁହାଯିବ, ସୂଚନାଟି ଆପଣ ସମ୍ପୂର୍ଣ୍ଣ ମାଗଣା ଆପଣଙ୍କ ପାଖରେ ପହଞ୍ଚାଇବେ। ଆଉ ତାଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯିବ। ଆଉ ସେ ଯେଉଁ ଫାଇନ୍ ପଇସାଟା ଜନସୂଚନା ଅଧିକାରୀ ନିଜ ପକେଟ୍ରୁ ଗଣିବେ। ଆଇନ ବହୁତ ସରଳ କରିଦିଆଯାଇଛି, ଲୋକଙ୍କ ସପକ୍ଷରେ କରିଦିଆଯାଇଛି, କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେତେବେଳେ ଆପଣ ସୂଚନା ମାଗୁଛନ୍ତି, ଯେଉଁ ସୂଚନା ସରକାରୀ ପୋର୍ଟାଲ ଉପଲବ୍ଧ, ୱେବସାଇଟ୍ର ଉପଲବ୍ଧ, ଆପଣ ସେଭଳିଆ ସୂଚନା ମାଗି ସରକାରୀ କର୍ମଚାରୀଙ୍କୁ ହଇରାଣ କରନ୍ତୁ। କାରଣ ଦେଖନ୍ତୁ, ସେମାନଙ୍କୁ କାହିଁକି ପୋଷ୍ଟିଂ କରାଯାଇଛି, ସେମାନଙ୍କ ଦାୟିତ୍ୱ କ'ଣ?
ଯେ ସେମାନେ ସମାଜ ପାଇଁ କାମ କରିବେ, ଲୋକମାନଙ୍କ ପାଇଁ କାମ କରିବେ। ଅଫିସରେ ତାଙ୍କ ପାଇଁ ଗୁଡ଼ାଏ କାମ ଅଛି। ଯଦି ଆପଣ ଏଇ ଟାଇପ୍ର ଯେଉଁ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ, ସରକାରୀ ପୋର୍ଟାଲରେ ଉପଲବ୍ଧ, ଆପଣ ସେଇ ତଥ୍ୟକୁ ଆପଣ ସେଠୁ ନ ଦେଖିକି ଆପଣ ମାଗିବେ, ଧରନ୍ତୁ MGNRDS ତାର ସବୁ ତଥ୍ୟ ଆଜ୍ଞା ୱେବସାଇଟ୍ରେ ଉପଲବ୍ଧ, ଆପଣ ସେଇ ତଥ୍ୟକୁ ଆପଣ ମାଗିବେ, ଏଥିରେ କ'ଣ ହେବ ଯେ ତାଙ୍କ କାମରେ ବି ହାମ୍ପର ଆସିବ। ତେଣୁ ଯେଉଁ ମୋର ଗୋଟେ ରିକ୍ୱେଷ୍ଟ ହେଉଛି, ଯେଉଁ ଯେଉଁ ସୂଚନା ସରକାରୀ ପୋର୍ଟାଲରେ ଉପଲବ୍ଧ ସେଭଳିଆ ସୂଚନା ମାଗି ସରକାରୀ କର୍ମଚାରୀମାନଙ୍କୁ ହଇରାଣ ହରକତ କରନ୍ତୁ ନାହିଁ। ମୋର ଗୋଟେ ହମ୍ବଲ ରିକ୍ୱେଷ୍ଟ। ଆଉ ଯେଉଁ ତଥ୍ୟ ଆପଣ ମାଗୁଛନ୍ତି, ଯଦି ସେ ତଥ୍ୟ ଆପଣଙ୍କୁ ଦିଆଯାଉନାହିଁ, କୌଣସି ପ୍ରିଣ୍ଟ ମିଡ଼ିଆରେ ଅଛି ବା ଲିଖିତ ଆକାରରେ ଅଛି, ବିଲ୍ ଭାଉଚର ଆକାରରେ ଅଛି, ସେ ତଥ୍ୟ ଉପଲବ୍ଧ ନାହିଁ ପୋର୍ଟାଲରେ, ଯଦି ସେଭଳିଆ ତଥ୍ୟ ମାଗୁଛନ୍ତି ଆପଣ ମାଗନ୍ତୁ, ସେ ଆପଣ ଦେବେ। ତେଣୁ ଗୋଟିଏ ରିକ୍ୱେଷ୍ଟ ଯେ ସୂଚନା ମାଗିଲା ବେଳେ ଏଇ ଜିନିଷ ଆପଣ ଧ୍ୟାନ ଦେବେ। ଏବେ ପ୍ରଶ୍ନ ଉଠୁଛି ଯେ ଆପଣ ଯେତେବେଳେ ସୂଚନା ମାଗୁଛନ୍ତି, ଅନେକ ସମୟରେ ମୁଁ ଦେଖୁଛି ଯେ ଆପଣ ଭାବୁଛନ୍ତି ଯେ ଆପଣଙ୍କର କ'ଣ ହେଇଯିବ, ଆପଣଙ୍କ କିଛି କ୍ଷତି ହେବ କି। ତେଣୁ ଯଦି ଏମିତି ଆପଣ ଭାବୁଛନ୍ତି, ତେବେ ଆପଣ ସୂଚନା ମାଗିବାକୁ ଯାଉଛନ୍ତି କାହିଁକି? ଆପଣଙ୍କର ଅଧିକାର ସୂଚନା ମାଗିବେ, ତାଙ୍କର ଦାୟିତ୍ୱ ହେଉଛି ସୂଚନା ଦେବେ। ଏଥିରେ କୌଣସି ଜାଗାରେ କୌଣସି କ୍ଷତି ହେଲା ବେଳେ ମୋତେ ଲାଗୁନାହିଁ। ଆଉ ଆର ଗୁଡ଼େ ଉଦାହରଣ ମଧ୍ୟ ଆପଣ ମୋ ଭିଡ଼ିଓରେ ଦେଖିବେ, ଅନେକ ଲୋକ ସୂଚନା ମାଗି ସଫଳ ହୋଇଛନ୍ତି, ଅନେକ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଆଉ ଆର ଜ୍ୱଳନ୍ତ ଉଦାହରଣ ମୁଁ ସେମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରି ମୁଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଛି, ସୁନ୍ଦର ଭାବରେ ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତାପରେ ମଧ୍ୟ ଯଦି ଆପଣ ବ୍ୟକ୍ତିଗତ ଭାବରେ କିଛି ମୋଠୁ ରାୟ ଚାହୁଁଛନ୍ତି, ମୁଁ ସବୁବେଳେ କହିଛି ମୁଁ ଆପଣଙ୍କ ପାଇଁ ସବୁବେଳେ ଉପଲବ୍ଧ ରହିବି, ଅନଲାଇନ୍ରେ ଭିଡ଼ିଓ କଲ୍ ମାଧ୍ୟମରେ ଆପଣ ମୋ ସହିତ କଥାବାର୍ତ୍ତା ହୋଇପାରିବେ, ଆପଣଙ୍କର ମତାମତ ଆପଣ ମୋତେ ଦେଇପାରିବେ। ସେଥିପାଇଁ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ ଯେ ଆପଣ ଯେତେବେଳେ ମତାମତ ଦେଉଛନ୍ତି, କେଉଁ ବିଷୟରେ ଆପଣ ମତାମତ ଚାହୁଁଛନ୍ତି ବା କେଉଁ ବିଷୟରେ ସଜେସନ୍ ଚାହୁଁଛନ୍ତି ଆପଣ ଲେଖି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଆଉ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂର ଲିଙ୍କ୍ ଦେବି, ସମୟ ଦେବି, ଆମେ ୱାନ୍ ଟୁ ୱାନ୍ କଥା ହେବି ଆପଣଙ୍କ ବ୍ୟକ୍ତିଗତ ସମସ୍ୟାର ସମାଧାନ କରିବା ପାଇଁ ସୂଚନା ଅଧିକାର ଆଇନ ଇଏ ଜାରି ରହିବ। କେବଳ ଆପଣ କେଉଁ ଆପଣଙ୍କ ଯେଉଁ କମେଣ୍ଟ ଦେଉଛନ୍ତି ସେଥିରେ ଆପଣ କେଉଁ ବିଷୟରେ ଡିସ୍କସନ୍ କରିବାକୁ ଯାଉଛନ୍ତି, ଆଉ ଆପଣଙ୍କର ହ୍ୱାଟ୍ସଆପ୍ ଆମେ ଜୁମ୍ କଲ୍ ମାଧ୍ୟମରେ ସିଧାସଳଖ କଥାବାର୍ତ୍ତା ହେବେ। ଆଉ ଏଇଟା ହେଉଛି ଫ୍ରି ଅଫ୍ କଷ୍ଟ, ଏଥିପାଇଁ ମଧ୍ୟ ମୁଁ କୌଣସି ଚାର୍ଜ ଆପଣଙ୍କଠୁ ନେବି ନାହିଁ। ସମାଜ ପାଇଁ ଇଏ ମୋର ଉତ୍ତରଦାୟିତ୍ୱ ମୁଁ ବୋଲି ଭାବୁଛି, ସେଥିପାଇଁ କାର୍ଯ୍ୟକ୍ରମ ମୁଁ ଚାଲୁ ରଖିଛି, ଆଉ ଆପଣମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ଏହାକୁ ଚାଲୁ ରଖିବି। ଦ୍ୱିତୀୟ କଥା ହେଲା ଯେ ଏଇ ରିଲେଟେଡ଼୍ ଯେଉଁ ମୁଁ ଭିଡ଼ିଓ କରିଛି, ମୁଁ କହିଲି ଯେ ଅନେକ ଭିଡ଼ିଓ ହୋଇସାରିଛି, ସୂଚନା ଅଧିକାର ଆଇନ କ'ଣ, ପ୍ରଥମ ସୂଚନା ଅଧିକାର ଆବେଦନ କଲାବେଳେ କେମିତି ଆପଣ ଫର୍ମ ଫିଲ୍ଅପ୍ କରିବେ, ଫାର୍ଷ୍ଟ ଅପିଲ୍ କ'ଣ, କେମିତି ଫର୍ମ ଫିଲ୍ଅପ୍ କରିବେ, ଦ୍ୱିତୀୟ ଅପିଲ୍ କ'ଣ, କେମିତି ଫର୍ମ ଫିଲ୍ଅପ୍ କରିବେ, ଦୁର୍ନୀତିଖୋର ଅଫିସର ଉପରେ କେମିତି ଆକ୍ସନ୍ ନେବେ, ଏ ରିଲେଟେଡ଼୍ ଯେଉଁ ଭିଡ଼ିଓ ମୁଁ କରିଛି ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଆପଣ ଟିକିଏ ଭିଡ଼ିଓ ତଳକୁ ଯଦି ଆପଣ ସ୍କ୍ରୋଲ୍ କରି ଦେଖିବେ, ତଳକୁ ଘୁଞ୍ଚେଇ ଦେଖିବେ ଭିଡ଼ିଓ, ସେ ଜାଗାରେ ଡେସ୍କ୍ରିପ୍ସନ୍ ବକ୍ସରେ ଡିଟେଲ୍ସ ଲେଖା ଅଛି ଯେ କେଉଁ ରିଲେଟେଡ଼୍ ଭିଡ଼ିଓ, ତା'ର ଭିଡ଼ିଓ ଲିଙ୍କ୍ ଅଛି, ଆପଣ ସେସବୁ ଭିଡ଼ିଓକୁ ଯାଇ ଦେଖନ୍ତୁ। ସେହିସବୁ ଭିଡ଼ିଓକୁ ଆପଣ ଦେଖିଲେ ଆପଣଙ୍କର ଯେକୌଣସି ଡାଉଟ୍ ଅଛି ମୁଁ ଭାବୁଛି ସେସବୁ କ୍ଲିୟର୍ ହୋଇଯିବ, ଆଉ ଆପଣଙ୍କୁ ମେସେଜ୍ ଦେବାକୁ ପଡ଼ିବ ନାହିଁ କି ମୋ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବ। ତୃତୀୟ କଥା ହେଉଛି ଯେ ଆପଣ ଫର୍ମ ସବୁବେଳେ ମୋତେ ମାଗୁଛନ୍ତି ଯେ ପ୍ରଥମ ଅପିଲ୍ ଫର୍ମ ଦିଅନ୍ତୁ, ଫାଇନାଲ୍ ଅପିଲ୍ ଫର୍ମ ଦିଅନ୍ତୁ, ସୂଚନା ଅଧିକାର ଆଇନର ଫର୍ମ ଦିଅନ୍ତୁ, ସେହି ଭିଡ଼ିଓ ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ସମସ୍ତ ଫର୍ମକୁ PDF ଫର୍ମରେ ରଖିକି ତା ଲିଙ୍କ୍ ଆପଣଙ୍କୁ ଦେଇଦେଇଛି। ଆପଣଙ୍କର ଓଡ଼ିଆ ଇଂଲିଶର ଯେକୌଣସି ଫର୍ମ ଦରକାର, ଫାଇନାଲ୍ ଅପିଲ୍ ଫର୍ମ, ଫାଷ୍ଟ ଅପିଲ୍ ଫର୍ମ, ସୂଚନା ଅଧିକାରର ଆବେଦନ ଫର୍ମ, ତା ଛଡ଼ା MGNRDS C1 ଟୁ C2 ଫର୍ମ, ଯାହା ବି ଆପଣ ଚାହୁଁଛନ୍ତି ସବୁ ଫର୍ମର ଡାଉନଲୋଡ଼୍ ଲିଙ୍କ୍ ଆପଣ ଦେଇଦେଇଛି। ଆପଣ କିଛି କରିବା ଦରକାର ନାହିଁ, ଆପଣ ସେ ଲିଙ୍କ୍ରେ କ୍ଲିକ୍ କରିବେ, ଫର୍ମଟି ସୋ କରିବ, ଆପଣ ତାକୁ ସେଭ୍ କରିଦେବେ ଆଉ ପ୍ରିଣ୍ଟ କରିଦେବେ। ସେ ପେଜ୍ରେ ମଧ୍ୟ JPG ଫର୍ମାଟ୍ରେ ଅଛି, PDF ଫର୍ମାଟ୍ରେ ଅଛି ଫର୍ମ ଗୁଡ଼ିକ, ଆପଣ ଯେଉଁ ଫର୍ମାଟ୍ ଚାହିଁବେ ଆପଣଙ୍କୁ ଭଲ ଲାଗିବ ଆପଣ ତ ପ୍ରିଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଫର୍ମ ଆପଣଙ୍କୁ ଆଉ ମାଗିବା ଦରକାର ନାହିଁ, ମୋତେ ମଧ୍ୟ ଫର୍ମ ପାଇଁ ମେସେଜ୍ ଦେବା ଆବଶ୍ୟକତା ପଡ଼ିବ ନାହିଁ, କାରଣ ଫର୍ମର ଲିଙ୍କ୍ ଅଲରେଡ଼ି ମୁଁ ସେଠି ଦେଇସାରିଛି। ଚତୁର୍ଥ କଥା ହେଲା, ଆପଣ ଏ ବିଷୟରେ କିଛି ବହି ଚାହୁଁଛନ୍ତି ପଢ଼ିବା ପାଇଁ, ଆପଣ ଆଗରୁ ମଧ୍ୟ ଜାଣିଛନ୍ତି ଯେ ଏଇ ରିଲେଟେଡ଼୍ ମୁଁ ଅନେକ ଗୁଡ଼ିଏ ବହି ପବ୍ଲିଶ କରିସାରିଛି, ସୂଚନା ଅଧିକାର ଆଇନ କ'ଣ ଏ ବିଷୟରେ ମଧ୍ୟ ଗୋଟିଏ ବହି ପବ୍ଲିଶ ହୋଇସାରିଛି।
ଆପଣ ଦେଖୁଥିବେ ଯେ ସ୍କ୍ରିନ୍ ଉପରେ ସୂଚନା ଅଧିକାର ଆଇନର ବହି ମୁଁ ଦେଖାଇ ଦେଇଛି। ଆଜ୍ଞା, ଏଇ ବହିଗୁଡ଼ିକ ସବୁ PDF ଫର୍ମରେ ଅଛି, ଆର କୌଣସି ଫିଜିକାଲ ପ୍ରିଣ୍ଟ ବହି ନାହିଁ। ଏ ବହିଟି ଆପଣଙ୍କୁ କେବଳ etianstore.blogspot.com ମୋର ଯେଉଁ ୱେବସାଇଟ୍ ଅଛି ସେଠି ଆପଣଙ୍କୁ ଉପଲବ୍ଧ ହେବ। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ବହି କେମିତି ଡାଉନଲୋଡ଼ କରିବେ। ଆପଣ ଯିବେ, ନୋମିନାଲ ଫିସ୍ ଅଛି, ଆପଣ ଫିସ୍ ପେମେଣ୍ଟ କରିବେ। ଫି ପେମେଣ୍ଟ କରିସାରିଲା ପରେ ବହିଟି ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ, ଆପଣ ଡାଉନଲୋଡ଼ କରିନେବେ। ଆଉ ଆପଣଙ୍କ ମେଲ୍କୁ ମଧ୍ୟ ମେଲ୍ ହେଇଯିବ, ହ୍ୱାଟ୍ସଆପ୍ ମଧ୍ୟ ଆମେ ପଠାଇ ଦେଉଛୁ। ସୂଚନା ଅଧିକାର ଆଇନକୁ ଛାଡ଼ି ସାରିଲା ପରେ ଆମ ଆଇନ କ'ଣ କହୁଛି? ଗ୍ରାମ ପଞ୍ଚାୟତ ଲୋକ କ୍ଷମତା, ପଞ୍ଚାୟତ ସମିତିର କାମ କ'ଣ, ସରକାରୀ ଯୋଜନା, ଏ ବିଷୟରେ ମଧ୍ୟ 6 ବହି ଅଛି। ଏ ବହିର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଯାଇ ଦେଖନ୍ତୁ, ବହିଟିକି ଡାଉନଲୋଡ଼ କର ଯଦି ଆପଣଙ୍କ ଆବଶ୍ୟକତା ଅଛି। ତେବେ ମୁଁ ଆଶା କରୁଛି ସୂଚନା ଅଧିକାର ଆଇନ ଉପରେ ଯାହା କିଛି ବାକି ଥିଲା ତାକୁ ଆମେ ଓଭରଅଲ୍ କଭର କରିସାରିଛୁ। ଆଶା, ଏଇ ଭିଡ଼ିଓକୁ ଦେଖିସାରିଲା ପରେ ଆପଣମାନଙ୍କର ଯେଉଁ ସଂଶୟ ଥିଲା, ଦ୍ୱିଧା ଥିଲା ବା ସନ୍ଦେହ ଥିଲା, ଅନେକ ତାହା ଦୂରୀଭୂତ ହୋଇଥିବ। ଆଉ ଯେମିତି ମୁଁ କହିଲି, ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଭିଡ଼ିଓର ଲିଙ୍କ ଦେଇଦେଉଛି, ସୂଚନା ଅଧିକାର ଆଇନ ଉପରେ ଯାହା ଯାହା ଭିଡ଼ିଓ କରାଯାଇଛି। ତାକୁ ଛାଡ଼ି ପ୍ଲେଲିଷ୍ଟ ଗଲେ ମଧ୍ୟ ଅନେକ ଗୁଡ଼ିଏ ଭିଡ଼ିଓ ଆପଣ ପାଇଯିବେ, ସେଠୁ ମଧ୍ୟ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆପଣଙ୍କର ସବୁ ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କର ଡାଉଟ୍, କୌଣସି ପ୍ରକାର ଡାଉଟ୍ ରହିବ ନାହିଁ ବୋଲି ମୁଁ ଭାବୁଛି। ତେଣୁ ଆପଣମାନଙ୍କର ମତାମତ ଅପେକ୍ଷା ରହିଲି। ଧନ୍ୟବାଦ।